ବସ୍ତିର ନୁଆଣିଆ ଚାଳ ଛପରଖରୁ ବିଧାନସଭା। ସ୍ୱାମୀ ମଜଦୁର ପତ୍ନୀ ନିର୍ବାଚିତ ହେଲେ ବିଧାୟିକା ଭାବରେ। ଟିଏମସିର ଦିଗଜଙ୍କୁ ମାତ ଦେଲେ ଚନ୍ଦନା ବାଉରୀ। ବିଜେପି ଟିକେଟରେ ଜିତିଲେ ବେଙ୍ଗଲର ସଲତୋରା ବିଧାନସଭା ଆସନ। ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଚନ୍ଦନା। ବହୁ ପ୍ରତୀକ୍ଷିତ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଘୋଷିତ ହୋଇସାରିଛି। ଶାସକ ଟିଏମସି ପୁଣି କ୍ଷମତାସୀନ ହେବାକୁ ଯାଉଥିବା ବେଳେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ଜନାଦେଶ ମିଳିଛି ବିଜେପିକୁ। ଚଳିତ ନିର୍ବାଚନରେ ସବୁଠୁ ଚର୍ଚ୍ଚାରେ ରହିଆସିଥିଲା ନନ୍ଦୀଗ୍ରାମ ବିଧାନସଭା ଆସନ, ଯେଉଁଠୁ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଛନ୍ତି ନିଜେ ଦଳର ମୁଖିଆ ମମତା ବାନାର୍ଜୀ। ତେବେ ବେଙ୍ଗଲର ଆଉ ଏକ ଆସନ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲା, ଯେଉଁଠି ବିଜେପି ଟିକେଟରେ ନିର୍ବାଚନ ଲଢୁଥିଲେ ଜଣେ ଅତି ସାଧାରଣ ମହିଳା ଚନ୍ଦନା ବାଉରୀ। ସଲତୋରା ଆସନରୁ ଟିଏମସିର ଜଣେ ଦିଗ୍ଗଜ ନେତା ସନ୍ତୋଷ କୁମାର ମଣ୍ଡଲଙ୍କୁ 4000 ଭୋଟରେ ହରାଇ ପ୍ରଥମ ଥର ପାଇଁ ବିଧାନସଭା ଯିବାର ସ୍ୱପ୍ନ ପୂରଣ କରିଛନ୍ତି ଚନ୍ଦନା। ଚନ୍ଦନାଙ୍କ ପରିବାର ତାଙ୍କର ବ୍ୟକ୍ତିଗତ ଜୀବନର ସଂଘର୍ଷ ପରି କାହାଣୀ ଭଳି ଅବିଶ୍ୱସନୀୟ ମନେ ହେଲେ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବିଭିନ୍ନ ମିଡିଆରେ। ଜଣେ ଦିନ ମଜୁରିଆଙ୍କ ପତ୍ନୀ ଚନ୍ଦନା ପରିବାର ସହିତ ରୁହନ୍ତି ଏକ ଚାଳ ଛପର ଘରେ, ଦିନ ମଜୁରୀ କରି ପେଟ ପୋଷନ୍ତି ପରିବାର। ସମ୍ପତ୍ତି କହିଲେ ତାଙ୍କ ପରିବାର ପାଖରେ ରହିଛି 3 ଗାଈ ଏବଂ 3 ଛେଳି। 3 ପିଲାର ମା ଚନ୍ଦନା ପ୍ରଥମରୁ ବିଜେପିର ସମର୍ଥକ ରହିଆସିଥିଲେ। ସେ ତାଙ୍କୁ କେତେଜଣ ପରାମର୍ଶ ଦେଇଥିଲେ ବିଧାୟକ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ହେଲେ ବିଜେପିକୁ ଟିକେଟ ପାଇଁ ଆବେଦନ କରିବାକୁ ପଡ଼ିବ, ଅନ୍ୟମାନଙ୍କ ସାହାଯ୍ୟରେ ଟିକେଟ ପାଇଁ ଅନ୍ଲାଇନ୍ରେ ଆବେଦନ କରିଥିଲେ ଚନ୍ଦନା। ଅନେକ ଆଶାୟୀ ପ୍ରାର୍ଥୀ ଥିବାରୁ ତାଙ୍କର କେବେ ଆଶା ନଥିଲା ସେ ପାଇବେ ଟିକେଟ। ମାତ୍ର ସବୁବେଳେ ସାଧାରଣ ଲୋକଙ୍କୁ ଗଣତନ୍ତ୍ରରେ ସାମିଲ କରିବାରେ ବିଶ୍ୱାସୀ ବିଜେପି ତରଫରୁ ପୂରଣ କରାଯାଇଥିଲା ତାଙ୍କର ସ୍ୱପ୍ନ। ବିପକ୍ଷରେ ଟିଏମସିର ଟାଣୁଆ ନେତା ସନ୍ତୋଷ ମଣ୍ଡଳ ରହିଥିଲେ ମଧ୍ୟ ଚନ୍ଦନାଙ୍କ ଉପରେ ଭରସା କରିଥିଲା ବିଜେପି। ପୂର୍ବରୁ ସଲତୋରା ଆସନଟି 2 ଟିଏମସି ହାତରେ ହିଁ ରହିଆସିଥିଲା, ତେଣୁ ଟିଏମସିର ବିଜୟ ଧାରାକୁ ଅଟକାଇବା ସହଜ ନଥିଲା ଚନ୍ଦନାଙ୍କ ଭଳି ରାଜନୀତିରେ ଅଜଣା ଅଶୁଣା ଜଣେ ସାଧାରଣ ମହିଳାଙ୍କ ପାଇଁ। ତେବେ ବିଜେପି ତରଫରୁ ଟିକେଟ ମିଳିବା ପରଠାରୁ ଚର୍ଚ୍ଚାରେ ରହିଆସିଥିଲେ ସେ। କେହି ହୁଏତ ସେ ଜିତିବେ ବୋଲି ଆଶା କରିନଥିଲେ, ମାତ୍ର ପୂର୍ବାନୁମାନର ସବୁ ଗଣିତକୁ ଭୁଲ କରି ଏବେ ବିଜୟ ମୁକୁଟ ପିନ୍ଧିଛନ୍ତି ଚନ୍ଦନା। ଗଣମାଧ୍ୟମର ଶିରୋନାମାରେ ପାଲଟିଛନ୍ତି ଗଣତନ୍ତ୍ରର ରିୟଲ ହିରୋ ଚନ୍ଦନାଙ୍କ ନିର୍ବାଚନ ଆଫିଡେଭିଟ୍ରୁ ଜଣାପଡ଼ିଛି ତାଙ୍କ ନାଁରେ ମୋଟ 31,985 ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବାବେଳେ ତାଙ୍କ ସ୍ୱାମୀଙ୍କ ନାମରେ ରହିଛି 30,311 ଟଙ୍କାର ସମ୍ପତ୍ତି। ତାଙ୍କ ପାଖରେ ପ୍ରଚାର ପାଇଁ ଅର୍ଥ ନଥିଲା, ଗାଡ଼ି ବି ନଥିଲା। ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ ବିଜେପିର ଅନେକ ଦଳୀୟ କର୍ମୀ। ତେବେ ଚନ୍ଦନାଙ୍କୁ ତାଙ୍କର ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ସେ ବେଙ୍ଗଲ ବିଧାନସଭାରେ ଗରିବଙ୍କ ଟାଣୁଆ ସ୍ୱର ପାଲଟିବେ ବୋଲି ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।